ଗୋଲାପର ଚାହିଦା ଏବେ ସର୍ବଭାରତୀୟ ସ୍ତରରେ ଧୀରେ ଧୀରେ ବଢ଼ୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣି ଆଉ ବିଶେଷ କରି କେତେ ଗୁଡ଼ିଏ ପୂଜା, ସେଥିରେ ଗୋଲାପର ଚାହିଦା ରହିଛି। ଗୋଲାପ ଚାଷଟା ଏତେ ଲାଭଜନକ, ଯଦି ଆମେ ସାଧାରଣ କ୍ଷେତରେ ଯଦି ଗୋଲାପ କରୁଛେ ତାହେଲେ ଗୋଟେ ଏକରରୁ 2 ଲକ୍ଷ ଟଙ୍କା ପାଖାପାଖି ବର୍ଷକୁ ଆମକୁ ଲାଭ ମିଳିପାରୁଛି। ଆଉ ଯଦି ଆମେ ପଲି ହାଉସ୍ରେ ଗୋଲାପ କରୁଛେ ତାହେଲେ ଗୋଟେ ଏକରରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲାଭ ମିଳିପାରୁଛି। ସ୍ଥଳ ବିଶେଷରେ ଚାଷୀମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି। ଗୋଲାପ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ଚାଷ କରାହେଇଛି ଏବଂ ଅନେକ ସଫଳ ଚାଷୀ ମଧ୍ୟ ଅଛନ୍ତି। ଆଉ ବାହାରେ ଆମେ ଯଦି ଗୋଲାପ ଫୁଲ ଚାଷ କରୁଛୁ, ଧାଡ଼ିକୁ ଧାଡ଼ି ଆମର 1 ମିଟର ଦୂରତା ରହୁଛି ଆଉ ଗଛକୁ ଗଛ 75 ସେଣ୍ଟିମିଟର ଦୂରତା ରହୁଛି। ଏ ପ୍ରକାର ପଦ୍ଧତିରେ ଆମେ ଗୋଟେ ଏକର ପାଇଁ 5000 ଗଛ ଦରକାର କରୁଛୁ। ବିଭିନ୍ନ ପଟାଳି ଦେହରେ ଆମେ ଗୋଲାପଟା ଚାଷ କରୁ। ବାହାରେ ଗୋଲାପ ପାଇଁ ଆମର କଲିମି ଗଛର ଆବଶ୍ୟକତା ପଡ଼େ। ଓଡ଼ିଶାରେ ଯେଉଁ ଯେଉଁ ଭେରାଇଟି ଗୁଡ଼ାକ ଆମର ମୁଖ୍ୟତଃ ଚାଷ କରାଯାଉଛି ବାହାରେ, ତା ଭିତରେ Minu Perle, top secret, gold medal ଏସବୁ ମୁଖ୍ୟ। ସାଧାରଣ ବାହାରେ ଆମେ ଯେଉଁ ଗୋଲାପ କରୁଛୁ ତା ଦେହରେ ପ୍ରାୟ 5000 ଗଛକୁ 1.5 ଲକ୍ଷ ପାଖାପାଖି ଫୁଲ ଆମେ ପାଉଛୁ। ଆଉ ପ୍ରତି ଫୁଲକୁ ଆମେ ଯଦି 2 ଟଙ୍କାରେ ମଧ୍ୟ ବିକ୍ରି କରୁଛୁ, ଆମେ 3 ଲକ୍ଷ ଟଙ୍କା ପାଖାପାଖି ଲାଭ କରିପାରୁଛୁ। ଏବେ ଉତ୍କୃଷ୍ଟ କିସମର ଗୋଲାପ ଆମେ ପଲି ହାଉସ୍ ମଧ୍ୟରେ ଚାଷ କରିପାରୁଛୁ। ଏସବୁକୁ ଡଚ୍ ରୋଜ୍ କୁହାଯାଉଛି। ଆଉ ଡଚ୍ ରୋଜ୍ ଆମର ଗୋଟେ ପଲି ହାଉସ୍ରେ ଆମେ ଯଦି କରୁଛେ, ଗୋଟେ ପଲି ହାଉସ୍, ସାଧାରଣ ପଲି ହାଉସ୍ ଗୁଡ଼ାକ ପ୍ରାୟ 1 ଏକର ରହେ, 4000 ସ୍କୋୟାର ମିଟର। ଆଉ ଗୋଟେ ସ୍କୋୟାର ମିଟରକୁ ଆମେ ଆଭରେଜ 5ଟା ଗଛ ଯଦି ରଖୁ, ତାହେଲେ ଗୋଟେ ପଲି ହାଉସ୍ରେ ଆମେ 1 ଏକରର ପଲି ହାଉସ୍ରେ 20,000 ପାଖାପାଖି ଗଛ ଆମେ ଲଗେଇ ପାରୁ। ଆଉ ଏଥିରୁ ଆମର ପ୍ରଥମ ବର୍ଷ ଏଣ୍ଡ ସୁଦ୍ଧା ପଲି ହାଉସ୍ରେ ଲଗାଇଥିବା ଗୋଲାପରେ ଆମେ ଗଛ ପ୍ରତି ପ୍ରାୟ 10ଟା ଗୋଲାପ ଆଭରେଜ ପାଉ। ଆଉ 2 ଲକ୍ଷ ପର୍ଯ୍ୟନ୍ତ ଆମେ ଏଥିରୁ ଉତ୍କୃଷ୍ଟ କିସମର ଗୋଲାପ ପାଉ, ଯେଉଁଗୁଡ଼ାକ ଯଦି ବଜାରରେ 5 ଟଙ୍କାରେ ବିକ୍ରି ହୁଏ ତାହେଲେ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଉ। କେତେ କ୍ଷେତ୍ରରେ ଦେଖାଯାଇଛି ଯେ ଭଲ ଭାବରେ ଚାଷ କରୁଥିବା ଚାଷୀମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଏକରରୁ ଲାଭ କରିପାରିଛନ୍ତି। ଯଦି ଓପନ୍ ଫିଲ୍ଡରେ ଗୋଲାପ ଚାଷ ହେଉଛି ତାହେଲେ ଆମର 5000 ଗଛ ରହୁଛି ଏବଂ ଗଛ ପ୍ରତି ଯଦି ଆମେ 10 ଟଙ୍କା ହିସାବରେ ଗଛ ପାଉ ତାହେଲେ ଆମକୁ 50,000 ଟଙ୍କା ପଡ଼ିବ। ଯଦି ଆଉ ଟିକେ ଭଲ କ୍ୱାଲିଟିର ଗଛ ଆମେ ରଖୁ ତାହେଲେ ଲକ୍ଷେ ଟଙ୍କା ପାଖାପାଖି ପଡ଼ିଯିବ। ଟୋଟାଲ ଚାଷ ଖର୍ଚ୍ଚ ଆମକୁ 1.5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯିବ ଏବଂ ଏଥିରେ ଲାଭ ଆମକୁ ପ୍ରାୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରହିବ। ଆମେ ଯଦି ଗ୍ରୀନ୍ ହାଉସ୍ ଭିତରେ ଗୋଲାପ କରୁଛୁ ତାହେଲେ ଆମର ଖର୍ଚ୍ଚ ରହିବ 60 ଲକ୍ଷ ଟଙ୍କା ପାଖାପାଖି। ଏଥିରେ ଆମେ 60 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ମଧ୍ୟ ଏଇଟା 3 ବର୍ଷ ପର୍ଯ୍ୟନ୍ତ ଆମର କାମ ଦେବ। ଆଉ ଆମେ ପ୍ରାୟ ବର୍ଷକୁ ଆଭରେଜ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ପାଇପାରିବା। ଓଡ଼ିଶା ସରକାରଙ୍କର ଉଦ୍ୟାନ କୃଷି ବିଭାଗର ଅନ୍ତର୍ଗତ ଆମର national horticulture mission, mission for integrated development on horticulture, ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ଆମର ଗୋଲାପ ଚାଷ ପାଇଁ ଆଉ ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ ପାଇଁ ଶତକଡ଼ା 50ରୁ ଉର୍ଦ୍ଧ୍ୱ ସବସିଡ଼ି ରହିଛି, ଯାହାଫଳରେ କି ଚାଷୀମାନେ ସହଜରେ ଗୋଲାପ ଚାଷ କରିପାରୁଛନ୍ତି। ଏଥିପାଇଁ ଅଧିକରୁ ଅଧିକ ଚାଷୀ ଆଗେଇ ଆସିବା ଦରକାର।